ପରମାଣୁ ଭିତରେ ତିନୋଟି ଅବପରମାଣୁ ରହିଲା, ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନ୍। କହୁଛି ତିନୋଟି ଅବପରମାଣୁ ଗୁଡ଼ିକ କିପରି ସଜା ହୋଇକି ରହିଛନ୍ତି, କେଉଁଭଳି ଭାବେ ରହିଛନ୍ତି, ତାକୁ ବୁଝେଇବା ପାଇଁ ବୈଜ୍ଞାନିକମାନେ ସବୁ ଗୋଟେ ମଡ଼େଲ ପ୍ରସ୍ତାବ କରିଥିଲେ ବୁଝିବା ପାଇଁ ଯେ କେଉଁଭଳି ଏ ତିନୋଟି ଅବପରମାଣୁ ଗୁଡ଼ିକ ସଜା ହେଇକି ରହିଛନ୍ତି। ହେଲା, ତା ବିଷୟରେ ପ୍ରଥମେ କିଏ କହିଥିଲେ? ଜେ ଜେ ଟମସନ୍। ହେଲା, ତାହେଲେ ପ୍ରଥମେ କାହା ମଡ଼େଲ ଦେଖିବା? ଜେ ଜେ ଟମସନ୍ଙ୍କ ମଡ଼େଲ। ହେଲା, ଟମସନ୍ଙ୍କ ମଡ଼େଲ। ଏଙ୍କ ମତ ଅନୁସାରେ କହୁଛନ୍ତି ଯଦି ଗୋଟେ ପରମାଣୁ, ଯଦି ଗୋଟେ ପରମାଣୁ ଯୁକ୍ତାତ୍ମକ ଚାର୍ଜ ହୋଇଥିବା ଏକ ଗୋଲକ ହୋଇଥାଏ, ଯଦି ଏଇଟା ଗୋଟେ ଗୋଲକ, ଏଇଟା ଗୋଟେ ପରମାଣୁ, ପରମାଣୁ କେଉଁ ଅବସ୍ଥାରେ ଅଛି? ଗୋଲ ଅବସ୍ଥାରେ ଅଛି। ଆଉ ୟା ଭିତରେ କ'ଣ ଅଛି? ଖାଲି ପଜିଟିଭ୍ ଚାର୍ଜ କଣିକା ମାନ ରହିଛନ୍ତି। ହେଲା, ପଜିଟିଭ୍ ଚାର୍ଜ କଣିକା ମାନ ରହିଛନ୍ତି। ଆଉ ୟା ଭିତରେ ଇଲେକ୍ଟ୍ରନ୍ ଗୁଡ଼ାକ କିଛି ଅଳ୍ପ ଜାଗାରେ କ'ଣ କି ବାଣ୍ଟି ହୋଇକି ରହିଛନ୍ତି, 2ଟା, 3ଟା, 4ଟା, 5ଟା। ଏଇଭଳି ନେଗେଟିଭ୍ ମାନେ କି ଇଲେକ୍ଟ୍ରନ୍, ପଜିଟିଭ୍ ମାନେ ହେଉଛନ୍ତି ପ୍ରୋଟନ୍। ହେଲା, ଜେ ଜେ ଟମସନ୍ କହିଲେ ଯଦି ଗୋଟେ ପରମାଣୁ, ଯଦି ଗୋଲାକାର ଅବସ୍ଥାରେ ଏକ ପରମାଣୁ ଥାଏ, ୟା ଭିତରେ ଏ ପଜିଟିଭ୍ ଚାର୍ଜ ଗୁଡ଼ିକ, ଯୁକ୍ତାତ୍ମକ ଚାର୍ଜ ଗୁଡ଼ିକ କ'ଣ ବହୁ ଗୁଡ଼ିକ ରହିଛନ୍ତି, ଆଉ କିଛି ଜାଗାରେ ଇଲେକ୍ଟ୍ରନ୍ ଗୁଡ଼ିକ ମାନେ ବିଯୁକ୍ତାତ୍ମକ ଚାର୍ଜ ଗୁଡ଼ିକ କ'ଣ ହେଇଛନ୍ତି? ବାଣ୍ଟି ହୋଇକି ରହିଛନ୍ତି। ହେଲା, ଯଦି ଆମେ ବୁଝିବା ପାଇଁ ଏକ୍ଜାମ୍ପଲ୍ ଗୋଟେ ନେବା, ଲକ୍ଷ୍ୟ କର ଆମେ ଦେଖିଥିବା ତରଭୁଜ, ତରଭୁଜ କେମିତି ସେଇଭଳିଆ, ଏଇଟା ଏଇଟା ହେଲା ତରଭୁଜ। ହେଲା, ଏଇଟା ହେଲା ଗୋଟେ ତରଭୁଜ, ତରଭୁଜ ଫାଳ କରିଦେଇଛନ୍ତି, ଫାଳ କରିସାରିଲା ପରେ ଏଇଟା ହେଉଛି ଗୋଟେ ଫାଳ, ଗୋଟେ ଫାଳ ଏମିତି କରିଦେବା, ଫାଳ ହେଇଯାଇଛି। ଲକ୍ଷ୍ୟ କରିଥିବ ତରଭୁଜ ଉପରେ ପୁରା ଲାଲ ଲାଲ ହେଇକି ଥିବ। ଏଠି କହୁଛି ଲାଲ ଲାଲ ଯେଉଁ ଅଂଶ ଦେଖାହେଉଛି ସେଇଟା ହେଉଛି କ'ଣ? ଯୁକ୍ତାତ୍ମକ ଚାର୍ଜ। ଆଉ ତା ଭିତରେ ଦେଖିଥିବ କଳା ମଞ୍ଜି ଟିକେ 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 ଏଇଭଳିଆ ଥିବ, ବାଣ୍ଟି ହୋଇକି ରହିଲା ଭଳିଆ ରହିଥିବ କଳା ମଞ୍ଜି ମଝିର। କହୁଛି ସେଇ କଳା ମଞ୍ଜି ଗୁଡ଼ିକ କହିବା କ'ଣ? ଇଲେକ୍ଟ୍ରନ୍। ହେଲା, ଆଉ ଏ ଏକ୍ଜାମ୍ପଲ୍କୁ ଲକ୍ଷ୍ୟ କରି ସେ ଗୋଟେ ପ୍ରସ୍ତାବ ଦେଲେ ଯେ କିପରି ଏ ଅବପରମାଣୁ ଗୁଡ଼ିକ ସଜା ହେଇକି ରହିଛନ୍ତି। ହେଲା, ସେ ପଏଣ୍ଟ ଗୁଡ଼ାକୁ ଆମେ ଲକ୍ଷ୍ୟ କରିବା। ହେଲା, ପ୍ରଥମେ ସେ କେଉଁ ପଏଣ୍ଟ ଦେଇଥିଲେ? ପ୍ରଥମ ପଏଣ୍ଟ କହୁଛି ପରମାଣୁ ଏକ ଯୁକ୍ତାତ୍ମକ ଚାର୍ଜ ଧାରଣ କରିଥିବା ଗୋଲକ। ତାହେଲେ ପରମାଣୁ ତାକୁ କହିବା ଯିଏ ଯୁକ୍ତାତ୍ମକ ଚାର୍ଜକୁ କ'ଣ କରିଥିବ? ଧାରଣ କରିକି ରହିଥିବ। ଯୁକ୍ତାତ୍ମକ ଚାର୍ଜ ଧାରଣ କରିଥିବା ଏକ ଗୋଲକ, ଆଉ ଏହା ଭିତରେ ଇଲେକ୍ଟ୍ରନ୍ ଗୁଡ଼ିକ ସବୁଆଡ଼େ ଦୃଢ଼ ଭାବରେ ସଂଯୁକ୍ତ ହୋଇ ରହିଥାନ୍ତି, ସବୁଆଡ଼େ ବାଣ୍ଟି ହେଇକି କ'ଣ ଦୃଢ଼ ଭାବରେ ସଂଯୁକ୍ତ ହୋଇ ରହିଥାନ୍ତି। ଇଏ ହେଉଛି ପ୍ରଥମ ପଏଣ୍ଟ। ପ୍ରଥମ ପଏଣ୍ଟରେ ସେ ମଧ୍ୟ ଇଏ କହିଦେଲେ କ'ଣ? ଯୁକ୍ତ ଚାର୍ଜ ଆଉ ବିଯୁକ୍ତ ଚାର୍ଜ ଏ ଦୁଇଟି ଯାକ ସଂଯୁକ୍ତ ହୋଇ ରହିଥାନ୍ତି। ସଂଯୁକ୍ତ ହୋଇ ରହିଥାନ୍ତି ମାନେ ନିହାତି ପଜିଟିଭ୍ ନେଗେଟିଭ୍ ଦୁଇ ଜଣ ମିଶିକି ରହିଥିବେ, ଇଏ ପଜିଟିଭ୍ ନେଗେଟିଭ୍ ଇଏ ବି ମିଶିକି ରହିଥିବେ, ପଜିଟିଭ୍ ନେଗେଟିଭ୍ ମିଶିକି ରହିଥିବେ। ତାହେଲେ ଯେତିକି ପରିମାଣର ପଜିଟିଭ୍ ଥିବ ସେତିକି ପରିମାଣର ନେଗେଟିଭ୍ ଚାର୍ଜ ମଧ୍ୟ ଥିବ। ଯେତିକି ପରିମାଣରେ ଯୁକ୍ତାତ୍ମକ ଚାର୍ଜ ଥିବ ସେତିକି ପରିମାଣରେ ବିଯୁକ୍ତାତ୍ମକ ଚାର୍ଜ ଥିବ। ସେଥିପାଇଁ ସେ ଦ୍ୱିତୀୟ ପଏଣ୍ଟରେ ସେ କଥା କହିଲେ କ'ଣ? ଏ ପରମାଣୁରେ ଯୁକ୍ତାତ୍ମକ ଚାର୍ଜ ଓ ବିଯୁକ୍ତାତ୍ମକ ଚାର୍ଜ ସମସ୍ତେ ସମାନ ପରିମାଣରେ ଥାନ୍ତି। ଯଦି 10ଟି ପଜିଟିଭ୍ ଚାର୍ଜ ଥାଏ, ଯୁକ୍ତ ଚାର୍ଜ ଯେଉଁଟା, ଯଦି 10ଟି ଯୁକ୍ତ ଚାର୍ଜ ଅଛି ତାହେଲେ 10ଟି କ'ଣ ଥିବ? ବିଯୁକ୍ତ ଚାର୍ଜ। ହେଲେ ଇଏ ପଜିଟିଭ୍ ନେଗେଟିଭ୍ ସବୁ ମିଶିକି ରହିବେ। ମିଶିକି ରହିଲେ ଆଉ ଚାର୍ଜ କଣିକା ମାନ ବଳିବନି, ପଜିଟିଭ୍ ରହିବନି କି ନେଗେଟିଭ୍ ରହିବନି। ତାହେଲେ ସେଇ ବସ୍ତୁଟି ବା ସେଇ ପରମାଣୁଟି କ'ଣ ହେଇଯିବ? ନ୍ୟୁଟ୍ରାଲ ହେଇଯିବ। ହେଲା, ଏଇଟା ହେଉଛି ଦ୍ୱିତୀୟ ପଏଣ୍ଟ, ଯେ ପରମାଣୁରେ ଯୁକ୍ତାତ୍ମକ ଚାର୍ଜ ଓ ବିଯୁକ୍ତାତ୍ମକ ଚାର୍ଜ ସମାନ ପରିମାଣରେ ଥାଏ, ସେଥିପାଇଁ ପରମାଣୁଟି କ'ଣ ହୋଇଥାଏ? ବିଦ୍ୟୁତ ନିରପେକ୍ଷ ହୋଇଥାଏ। ହେଲା, ଏଇଟା ହେଉଛି ଦ୍ୱିତୀୟ ପଏଣ୍ଟ। ପ୍ରଥମ ପଏଣ୍ଟ ହେଲା କ'ଣ? ଯେ ପରମାଣୁ ତାକୁ କହିବା, ପରମାଣୁ ହେଉଛି କ'ଣ? ଗୋଟେ ଯୁକ୍ତାତ୍ମକ ଚାର୍ଜ ଥିବା ଏକ ଗୋଲକ, ଆଉ ଏହା ଭିତରେ କ'ଣ? ଇଲେକ୍ଟ୍ରନ୍ ସଂଯୁକ୍ତ ହୋଇ ରହିଥାନ୍ତି। ଦ୍ୱିତୀୟ ପଏଣ୍ଟ ହେଉଛି କ'ଣ? ପରମାଣୁରେ ଯୁକ୍ତାତ୍ମକ ଚାର୍ଜ ଓ ବିଯୁକ୍ତାତ୍ମକ ଚାର୍ଜ ସମାନ ପରିମାଣରେ ରହିଥାନ୍ତି, ତେଣୁ ପରମାଣୁଟି କ'ଣ? ବିଦ୍ୟୁତ ନିରପେକ୍ଷ। କାହିଁକି? କାରଣ ଏଠିରେ ଆଉ ଆୟନ ତିଆରି ହେଲାନି, ପଜିଟିଭ୍ ଚାର୍ଜ ସୃଷ୍ଟି ହେଲାନି କି ନେଗେଟିଭ୍ ଆୟନ ମଧ୍ୟ ସୃଷ୍ଟି ହେଲାନି। କାରଣ ଆୟନ ଥିଲେ ବିଦ୍ୟୁତ ପ୍ରବାହିତ ହେବ, ହେଲେ ଆୟନ ହିଁ ନାହିଁ, ତାହେଲେ ପରମାଣୁଟି କ'ଣ ହେଇଗଲା? ନ୍ୟୁଟ୍ରାଲ ହେଇଗଲା ବା ବିଦ୍ୟୁତ ନିରପେକ୍ଷ ହେଇଗଲା। ଏବେ ଦେଖିବା ଏଇଟା ତ୍ରୁଟି କ'ଣ ରହିଲା, କେଉଁଟା ଭୁଲ କହିଦେଲେ ସେଇଟା ଦେଖିବା। ଦେଖ, ବୈଜ୍ଞାନିକମାନେ ସାଧାରଣତଃ ଏହାକୁ ସେମାନେ ପ୍ରମାଣିତ କରିପାରିଲେନି। ଏଇଟା ସିନା ମଡ଼େଲର ପ୍ରସ୍ତାବ ଦେଲେ କିଏ? ଜେ ଜେ ଟମ୍ସନ୍ ଇଏ ପରମାଣୁ ଗଠନର ମଡ଼େଲର ପ୍ରସ୍ତାବ ଦେଲେ, କିନ୍ତୁ ଏହାକୁ ପ୍ରାମାଣିତ ସେ କରିପାରିଲେନି। ହେଲା, ବା ଏହାକୁ ବୁଝେଇ ପାରିଲେନି, ଅନ୍ୟ ବୈଜ୍ଞାନିକମାନଙ୍କୁ ବୁଝେଇ ପାରିଲେନି। ହେଲା, ସେଥିପାଇଁ ବୈଜ୍ଞାନିକମାନେ ଜେ ଜେ ଟମ୍ସନ୍ଙ୍କ ମଡ଼େଲକୁ ଗ୍ରହଣ କରିପାରିଲେ ନାହିଁ। ହେଲା, ଏଇଟା ହେଉଛି ତ୍ରୁଟି। ମାନେ ଗୋଟେ ପଏଣ୍ଟରେ ଲେଖିପାରିବ ଯେ ସେଇ ଯେଉଁ ପ୍ରସ୍ତାବକୁ ସେମାନେ ପରୀକ୍ଷା ମାଧ୍ୟମରେ ବୁଝେଇ ପାରିଲେ ନାହିଁ। ହେଲା, ତେଣୁ ବୈଜ୍ଞାନିକମାନଙ୍କୁ ଗ୍ରହଣ କଲେ ନାହିଁ। ଏହା ପରେ ଆସିବ ରଦରଫୋର୍ଡଙ୍କ ପରମାଣୁ ମଡ଼େଲ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ।